ସେମିତି ମୋ ସ୍ୱାମୀକି ବାଡ଼ଉଥାନ୍ତି, ମୁଁ ସେମିତି ବସିକି ଦେଖୁଥାଏ। ମୋତେ କହିଲେ କହିଲେ କି ତୁ ସେମିତି ଦେଖେ। ଲାଗି ରହିଲା ଆଜ୍ଞା ବରଷେ ଖଣ୍ଡେ, ଲାଗି ରହିଲା ବରଷେ ଖଣ୍ଡେ, ବରଷ ପର୍ଯ୍ୟନ୍ତ ଆଜ୍ଞା। ସେ ଭୟକାର ଯେମିତି ଦୃଶ୍ୟ ଦେଖୁଛନ୍ତି ଆଜ୍ଞା, ଦେଉଳି ପଞ୍ଚାୟତରେ ଯେମିତି ବପା ପୁଅକୁ ବାଡ଼ଉଛନ୍ତି, ସେମିତି ମୋ ସ୍ୱାମୀକି ବାଡ଼ଉଥାନ୍ତି, ମୁଁ ସେମିତି ବସିକି ଦେଖୁଥାଏ। ମୋତେ କହିଲେ କହିଲେ କି ତୁ ସେମିତି ଦେଖେ। ପୁଅକୁ ବାଡ଼େଇଲେ ବଜାରକୁ, ବାପା ଜଗିବାକୁ ଗଲେ ବୋଲି ତାକୁ ବାଡ଼େଇଲେ ଘୋଷାରିକି। ଦିହର ମୁଣ୍ଡରେ କିଛି ଲୁଗା ନାହିଁ, କିଛି ନାହିଁ, ଗୋଡ଼ ହାତ ବାନ୍ଧିଦେଲେ ପଛଆଡ଼େ, ଗୋଡ଼ ହାତ ବାନ୍ଧିକିରି ବାଡ଼େଇଲେ। ଏଡ଼େ ଏଡ଼େ ଠେଙ୍ଗାରେ 10-15 ଜଣ ନେଖା ବାଡ଼େଇଲେ ମୋ ପୁଅ। ମୁଁ ଗୋଟେ ଗାଡ଼ି ବାହାର କରିଥିଲି, ସେ ଗାଡ଼ିଟାକୁ ଭଙ୍ଗାଭଙ୍ଗି କରିକି କୁଆଡ଼େ ନେଇ କୁଆଡ଼େ ଫୋପାଡ଼ି ଦେଲେ ଆଉ ପାଇଲୁନି। 8 ଦିନ ହେଲା ଏ ଗାଡ଼ିଟାକୁ ବାହାର କରିଥିଲୁ। ଆମେ ମିଶିଲୁ ନାହିଁ, ଆମେ ତାଙ୍କ କଥା, ଆମ ପିଲାଙ୍କ ଭବିଷ୍ୟତ ଦେଖିବୁ ନାହିଁ ଆଜ୍ଞା, ତାଙ୍କ ଭବିଷ୍ୟତ ଦେଖିବୁ ଆମେ।